ତହସିଲଦାର କଣ୍ଟାପଡ଼ା ମିତାଞ୍ଜଳି ଦାସ। ଏଇ ଯେଉଁ ଧାରଣା ଦେଇଛନ୍ତି ଲୋକ ଆପଣଙ୍କ ତହସିଲ ସାମ୍ନାରେ 3 ଦିନ, କ'ଣ କହିବେ? ସେମାନେ ଧାରଣା ଦେଇଛନ୍ତି, କିନ୍ତୁ ସେମାନେ ଲେଖିକି ମୋତେ ଦେଇଥିଲେ ଗୋଟେ କୁଶବାଙ୍କ ନଦୀର ଏନକ୍ରୋଚମେଣ୍ଟ ଅଛି ବୋଲି। ତାପରେ ସେମାନେ କହିଲେ ଯେ ସଂକ୍ରାନ୍ତି ଅଛି, ଆମେ ବନ୍ଦ କରୁଛୁ। କିନ୍ତୁ 17 ତାରିଖ ଦିନ ସେମାନଙ୍କ ଗ୍ରିଭାନ୍ସ ପିଟିସନ୍ ଅଲଗା ଥିଲା। ଗୋଟେ ବାଲିଘାଟକୁ ନେଇ ଯେଉଁ ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ତି ଯେ ତୀର୍ଥପଡ଼ା ବାଲିଘାଟକୁ ପ୍ରଶାସନ ପ୍ରାୟୋରିଟି ଦେଉଛି, କିନ୍ତୁ ଅନ୍ୟ ବାଲିଘାଟ ଗୁଡ଼ାକୁ ବନ୍ଦ କରିଦିଆଯାଇଛି ଏବଂ ବଳଦା ବାଲିଘାଟର କ'ଣ ସମସ୍ୟା ଥିଲା, ତାକୁ ବନ୍ଦ କରାଯାଇଛି? ଅଲଗା ବାଲିଘାଟ ବନ୍ଦ କରାହେଇଛି ମାନେ? ବଳଦା ବାଲିଘାଟକୁ ବନ୍ଦ କରାଯାଇଛି ଏବଂ ମୋତେ ତ ସେଇଟା ଏପର୍ଯ୍ୟନ୍ତ ଆପଣମାନେ କହିନଥିଲେ। ମୁଁ ଆପଣମାନଙ୍କୁ ରିପୋର୍ଟଟା ଖାଲି ଦେଖେଇଦେବି, ଅଦର ବାଲିଘାଟର ଷ୍ଟାଟସ୍ ଗୁଡ଼ାକ। ଠିକ୍ ଅଛି। ଆଉ ରହିଲା ବଳଦା ବାଲିଘାଟ, ସେମାନେ ଯଦି ଏକ୍ସେସ୍ ମାଇନିଂ କରିଛନ୍ତି, ଅଦର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଡକାଯାଇ ସେଇଟାକୁ ଭେରିଫିକେସନ୍ କରିକି ଆମେ ତା'ର ରିପୋର୍ଟ କରି ତାକୁ ଫାଇନ୍ ପକାଇଛୁ। ତେଣୁ ଏଥିରେ କୌଣସି ଅନିୟମିତତା ହେଇନାହିଁ। ଆଉ ଯେଉଁ ଅଦର ଘାଟ କଥା, ମୋର ଅଦର ଦୁଇଟା ଘାଟ ଚାଲିଛି, ଗୋଟେ ଅରିସୋଲ ବି ଚାଲିଛି, ଗୋଟେ ତୀର୍ଥପଡ଼ା ଚାଲିଛି। କିନ୍ତୁ ସେମାନେ ସବୁବେଳେ ଏଇଭଳି ଭାବେ କରିବା ଦ୍ୱାରା ଏ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଆଫେକ୍ଟେଡ଼ ହେଉଛନ୍ତି, ଆମେ ବି ରେଭିନ୍ୟୁ କଲେକ୍ସନ୍ କରିପାରୁନୁ। ଏବଂ ଏଇ ଯେଉଁ ଘାଟ କଥା କହୁଛନ୍ତି, ମୁଁ ଯେତେବେଳେ ଜଏନ୍ କରିଥିଲି, ଇଭିନ୍ ବହୁତ ଲୋକ ଆସିକି ମୋତେ ରିକ୍ୱେଷ୍ଟ କରିଥିଲେ, ମ୍ୟାଡ଼ାମ୍, ଆପଣ ଆମ ଅଞ୍ଚଳରେ ଖାଦାନ ଚାଲୁ, ନହେଲେ ଆମେ ଜଗତସିଂହପୁର, ନିଆଳି, କଟକରୁ ଯେତେବେଳେ ବାଲି ଆଣୁଛୁ, ଆମେମାନେ ଖର୍ଚ୍ଚାନ୍ତ ହେଉଛୁ। ସେତେବେଳେ ଲୋକଙ୍କର ବି ଡିମାଣ୍ଡ ଥିଲା। ଏବଂ ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ ସେପଟେ ଆମର ଶିରସୁନ୍ଦରପୁର, ସିମଳଦା ପାଇଁ ବି ବହୁତ ସମୟରେ ସେମାନେ ବସିଛନ୍ତି ଯେ ମ୍ୟାଡ଼ାମ୍, ଆମର ଏପଟେ ଅତ୍ୟଧିକ ଘାଟ ଖୋଲିବା ଦ୍ୱାରା ଆମର ବନ୍ଧ ନଷ୍ଟ ହେଉଛି, ଆମେମାନେ ହଇରାଣରେ ପଡ଼ୁଛୁ। ସେତେବେଳେ ମଧ୍ୟ ପ୍ରଶାସନ ଏବଂ ପୂର୍ବତନ ଉପଜିଲ୍ଲାପାଳ ଯାଇକି ମଧ୍ୟ ତାଙ୍କୁ ବୁଝା ହେଇଥିଲା। ଏବଂ ଆମେ ଯାହା ବି କରିଛୁ, ସବୁ ସରକାରଙ୍କ ନିୟମ ଭିତରେ, ବିଧି ବ୍ୟବସ୍ଥା ଭିତରେ ହିଁ କରିଛୁ। କାହାର ଏଇ ଘାଟଟା ବନ୍ଦ ହେଇଗଲା, ସେଇ ଘାଟ ତ ଏବେ ବନ୍ଦ ହେଲା, କିନ୍ତୁ ଯେତେ ଘାଟ ବି ଆଗରୁ ସବୁ ଯାହାର ଲିଜ୍ ପିରିୟଡ଼ ସରିଛି, ଯାହାର ସିଏ ବନ୍ଦ ରହିଲା। ଆଗରୁ ବି ଦୁଇଟି ଘାଟ ସେଭଳି ବନ୍ଦ ହେଇଛି। ତେଣୁ ସେମିତି କୌଣସି ଇଏ ନାହିଁ। ଆମେ ସରକାରଙ୍କର ନିୟମ ଭିତରେ ଯାହା ବି କରିବୁ, ତା ଭିତରେ କରିବୁ। ତା ବହିର୍ଭୂତ କାମ ଆମେ କରିପାରିବୁ ନାହିଁ। ସେଥିରେ ଗୋଟେ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ ଅଛି ଯେ ସ୍ଥାନୀୟ ତହସିଲଦାର ଓ ବିଭାଗୀୟ ଏଡିଏମ୍ ପାର୍ଟନର ଅଛନ୍ତି ନିର୍ଦ୍ଦିଷ୍ଟ ଏକ ଘାଟରେ। କ'ଣ ସେ ବାବଦରେ କହିବେ? ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭିତ୍ତି ମାନେ ହୀନ ଆଉ ଅମୂଳକ। ଆପଣମାନେ ଭାବନ୍ତୁ, କୌଣସି ସରକାରୀ ଅଫିସର କୌଣସି ବାଲିଘାଟରେ କେବେ ଥାନ୍ତି? ପୁଣି 50% ସେୟାର? ଏଇଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ଅମୂଳିକ। ଏଥିରେ କିଛି ମାନେ ସତ୍ୟତା ହିଁ ନାହିଁ। ତେଣୁ ଆ ଉପରେ ମୋର କିଛି କହିବାର ହିଁ ନାହିଁ। କଣ୍ଟାପଡ଼ା ବ୍ଲକରେ କେତୋଟି ଘାଟ ବର୍ତ୍ତମାନ ଚାଲୁଛି? ତିନିଟା ଚାଲିଛି। କେତେଟା ଥିଲା? ଥିଲା ତ ବହୁତ। ସେଥିରେ ସବୁ ବିଭିନ୍ନ ସମୟରେ ମୋ ପୂର୍ବରୁ ସେମାନେ ସବୁ ବିଭିନ୍ନ କମ୍ପ୍ଲେନ୍ କରିଛନ୍ତି। କେଉଁଟା ସାଇଫନ୍ ଉପରେ କମ୍ପ୍ଲେନ୍ ଆସିଛି, କେଉଁଟା ବ୍ରିଜ୍ ତଳେ ଅଛି, ସେଥିରେ ବି କିଛି ବନ୍ଦ ହେଇଛି। ମ୍ୟାଡ଼ାମ୍, ସେମାନେ ଯେଉଁଟାକି ଅଭିଯୋଗ କରୁଛନ୍ତି ତୀର୍ଥପଡ଼ା ବାଲିଘାଟରୁ ବି ଏକ୍ସେସ୍ ମାଇନିଂ ହେଉଛି, ତାର କିଛି ତଦନ୍ତ ହେବ କି? ଶୁଣନ୍ତୁ, ଡ୍ରୋନ୍ କ୍ୟାମେରା ଅଲରେଡ଼ି ସର୍ଭେ କରିସାରିଛି। ଆମେ ଡ୍ରୋନ୍ କ୍ୟାମେରା ସର୍ଭେ କରେଇ ସାରିଛୁ ଏବଂ ତା'ର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ତା ରିପୋର୍ଟ ଆସିଲେ ଜଣାପଡ଼ିବ। ମୁଁ ବି ତାଙ୍କୁ ସେଦିନ ସେଇ କଥା କହୁଥିଲି, ବାବୁ, ତୁମେ ଅପେକ୍ଷା କର। ସବୁ ଜିନିଷ ଯେହେତୁ ଆମର ଗୋଟେ ରିପ୍ଲେନିସମେଣ୍ଟ ଷ୍ଟଡ଼ି ଅଛି, ଆମେ ଡ୍ରୋନ୍ କ୍ୟାମେରା ବି ସର୍ଭେ କରୁଛୁ। ତା ରିପୋର୍ଟ ଆସିଲେ ୱେଟ୍ କରନ୍ତୁ। ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାସ୍, ବାସ୍।